ଭିନ୍ନ ସନ୍ଥମାନେ କୁମ୍ଭମେଳା ସ୍ନାନ ସାରି ଶ୍ରୀକ୍ଷେତ୍ରକୁ ଆସି ହନୁମାନଜୀଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଇଏ ସେଇ ବଡ଼ ଆଖେଡ଼ା ମଠ, ଯାହା ଦୃଷ୍ଟିଗୋଚର ହଉଥିଲେ। ଆପଣ ଦେଖୁଛନ୍ତି ମହାପ୍ରଭୁ ନେତ୍ରର କଟାକ୍ଷ ପଣକୁ। ଆଉ କଣ କରେ ମହାପ୍ରଭୁଙ୍କ ନେତ୍ର ନା, ଥରେ ତ ଶଙ୍କର ଭଗବାନଙ୍କୁ ମୋହିତ କଲେ, ବ୍ରହ୍ମାଙ୍କୁ ବତ୍ସାହରଣ ସମୟରେ ବିଭ୍ରମ କଲେ। ସୁନାଶିର ଗର୍ବ ଚୁନା କରିଦେଲୁ ଗୋମତ ଗିରିଧାରଣେ। ଯେତେବେଳେ ଆପଣ ବୃନ୍ଦାବନରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ 7 ବର୍ଷର ବାଳକ ସପ୍ତକୋଶ ଗିରିରାଜ ଅଇଠା ଫଳ ଖାଇଛନ୍ତି, ଉଚ୍ଛିଷ୍ଟ ଫଳ ଖାଇଛନ୍ତି, ଏ ଆଖିକୁ ଦେଖି ସବରଣୀଙ୍କର ଆଖିରେ ଲୁହ ଆସିଥିଲା। ସେତିକି ନୁହଁ ପ୍ରଭୁ, ଆପଣ ଶ୍ରୀବତ୍ସ ଲାଞ୍ଛନକୁ ସହ୍ୟ କରିଛନ୍ତି। ଆଜି ମଧ୍ୟ ଆପଣଙ୍କର ଦକ୍ଷିଣ ହୃଦୟରେ ସ୍ୱୟଂ ଶ୍ରୀବତ୍ସର ଚରଣାରବିନ୍ଦର ଚିହ୍ନ ଦେଖିବାକୁ ମିଳିଥାଏ। ପଇଠା ଖାଇଲା ବାଲା, ସେଥିପାଇଁ ମନରେ ଆନନ୍ଦ ଆସୁଛି। ଆପଣ ସିନା ବ୍ରହ୍ମା, ରୁଦ୍ର, ଇନ୍ଦ୍ର ପଇଠା ଆଉ ଗୋଇଠାକୁ ସ୍ୱୀକାର କରୁଛନ୍ତି। ଏ ହେଉଛି ଆପଣଙ୍କ ନେତ୍ରର ବିଚିତ୍ର କଟାକ୍ଷପଣ। ଗୋଟିଏ ପଟେ ଆଶ୍ଚର୍ଯ୍ୟ, ଗୋଟିଏ ପଟେ ଆନନ୍ଦକୁ ବିତରଣ କରି, ଚକିତ ଆନନ୍ଦକୁ ବିତରଣ କରି ମହାପ୍ରଭୁ ବିଳାସ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାଙ୍କର ସୁନାବେଶ ଆମେ ଦେଖୁଛୁ, ଏକାଦଶୀ ରହିଯିବ। ଇଏ ଗୋଟେ ସୁନ୍ଦର କଥା। ତିନି ରଥରେ ଶ୍ରୀଜୀଙ୍କର ଦିବ୍ୟ ଦର୍ଶନ ସହ ରତ୍ନବେଦୀର ସମସ୍ତ ନୀତି ରହିଛି। ଯୋଉ ଏକାଦଶୀ ଆସେ ଏବଂ ଶ୍ରୀଧର ମାସ କୁହାଯାଏ, ଶ୍ରାବଣ ମାସକୁ କାମିକା ଏକାଦଶୀ ଏବଂ କବିତା ଏକାଦଶୀ, ଦୁଇଟି ଏକାଦଶୀ। ଭାଦ୍ରବ ମାସ, ଭାଦ୍ରପଦୀ ମାସ, ଯାହାକୁ ଅନ୍ନଦା ଏକାଦଶୀ ଏବଂ ପରିବର୍ତ୍ତନୀ ଏକାଦଶୀ ବା ବାମନ ଏକାଦଶୀ ମଧ୍ୟ କୁହାଯାଏ। ଆଶ୍ୱିନ ମାସ, ପଦ୍ମନାଭ ମାସ, ସେବା ଏକାଦଶୀ। ଭକ୍ତଙ୍କ ଭିଡ଼ରେ ମା, ଦେଖିକି ଭକ୍ତଙ୍କ ଭିଡ଼ରେ ଯାହାର ବର୍ତ୍ତମାନ